ଗତ ବର୍ଷ ଭଳି ଏଥର ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ବିନା ଭକ୍ତରେ ହେବ। ସେଥିଲାଗି ପୁରୀରେ ମହାପ୍ରଭୁଙ୍କର ସେବାୟତମାନେ ଚଳଚଞ୍ଚଳ। ଠିକ୍ ସେହିପରି ବିଭିନ୍ନ ଜାଗାରେ ଚିତ୍ରଶିଳ୍ପୀମାନେ ମଧ୍ୟ ଚଳଚଞ୍ଚଳ। କାହିଁକିନା ଜଣେ ଚିତ୍ରଶିଳ୍ପୀ ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ନାହିଁ ବା ଜଗନ୍ନାଥଙ୍କ ଚିତ୍ରକୁ ସମ୍ପୂର୍ଣ୍ଣ ରୂପ ଦେଇନାହିଁ ସେତେ ପର୍ଯ୍ୟନ୍ତ ତାଙ୍କ ଅଧୁରା ରହିଯାଏ ସବୁକିଛି। ଠିକ୍ ସେହିଭଳି ବାଲେଶ୍ୱର ଜିଲ୍ଲାର ପ୍ରତୀକ ପଣ୍ଡା, ଯିଏକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଘରର ସମସ୍ତ ସଦସ୍ୟ ପୁରା ଚଳଚଞ୍ଚଳ, କିଭଳି ଭାବେ ମହାପ୍ରଭୁଙ୍କର ତିନି ରଥ ପ୍ରସ୍ତୁତ ହେବ ଏବଂ ବଡ଼ଦାଣ୍ଡରେ ଗଡ଼ିବ, ସେଥିପାଇଁ ସମସ୍ତେ ପ୍ରତୀକ ପ୍ରତୀକଙ୍କଠାରୁ ଆରମ୍ଭ କରି ତାଙ୍କ ମା ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ସିଏ ମଧ୍ୟ ପୁରା ଚଳଚଞ୍ଚଳ, ରଙ୍ଗ ତୁଳି ଧରି ରଙ୍ଗ ଦେବାରେ ବ୍ୟସ୍ତ ଏବଂ ରଥକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସଜେଇବେ ସେଥିଲାଗି ପୁରା ବ୍ୟସ୍ତ। ଆଉ ସବୁଠୁ ନିଆରା କଥା ହେଉଛି ଇଏ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି, ଇଏ ରଥ ସମ୍ପୂର୍ଣ୍ଣ କାଗଜରେ ତିଆରି ହୋଇଛି, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଯେଉଁ ଦେଖୁଛନ୍ତି, ଇଏ ରଥ ସମ୍ପୂର୍ଣ୍ଣ ଭାବେ କାଗଜରେ ପ୍ରସ୍ତୁତ କରିଛନ୍ତି ପ୍ରତୀକ। ତ କ'ଣ ତାଙ୍କର ଥିଲା ଉଦ୍ଦେଶ୍ୟ ଏବଂ କାହିଁକି ଏଥର ଏଭଳି ରୂପ ଦେଲେ, ତିନି ରଥଙ୍କର ରୂପ ଦେଇଛନ୍ତି, ତିନି ଠାକୁରଙ୍କୁ ରଥ ଉପରେ ବସେଇଛନ୍ତି ଏବଂ ଆସନ୍ତାକାଲି ଯେଉଁ ଘୋଷଯାତ୍ରା ହେବ କିଭଳି ଯେଉଁ ଗଡ଼ିବ ମହାପ୍ରଭୁଙ୍କ ରଥ, ସେଥିଲାଗି କେତେ ପ୍ରସ୍ତୁତ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ବର୍ତ୍ତମାନ ପୁରା ରଥ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା, ସବୁଠୁ ବଡ଼ ଯାତ୍ରା, ଆପଣ ରଥ ପୁରା ପ୍ରସ୍ତୁତ କରିସାରିଲେଣି, ବଡ଼ ଦାଣ୍ଡ ବି ପ୍ରସ୍ତୁତ ଅଛି, କେମିତି କ'ଣ ଚିନ୍ତାରେ ଆସିଲେ ଏମିତି କାଗଜରେ କାହିଁକି ରଥ ପ୍ରସ୍ତୁତ କଲେ ଏବଂ ଏଇ ଯେଉଁ ତିନି ଠାକୁରଙ୍କୁ ଏଠି ବସେଇଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି ଚଳେଇଛନ୍ତି ଆପଣ? ତ ପ୍ରଥମ ଜିନିଷ ତ ହେଉଛି ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେହି ଭକ୍ତ ଯାଇପାରିବେ ନାହିଁ, ରଥ ଟାଣିପାରିବେ ନାହିଁ, ସେଥିପାଇଁ ମନରେ ଆସିଲା କି ଯେହେତୁ ପୁରୀ ଯାଇପାରିବା ନାହିଁ, ଅବିକଳ ରଥ କରି ସମସ୍ତଙ୍କୁ ଦେଖେଇ ପାରିବି, ତ ସେଇ ଚିନ୍ତାରେ ମୁଁ ପୁରା ଅବିକଳ ପୁରୀ ଭଳି ଅବିକଳ ରଥ ତିଆରି କରିଛି, କିଛି ଭୁଲ ଭଟକା ମଧ୍ୟ ରହିଛି, ତା ସେଥିପାଇଁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି ନେଉଛି। ତ ଦ୍ୱିତୀୟତଃ ହେଉଛି ସମ୍ପୂର୍ଣ୍ଣ କାଗଜରେ ମୁଁ ଏହାକୁ ବନେଇଛି, କାଗଜକୁ ଗ୍ରାଇଣ୍ଡ କରି କାଗଜକୁ ସେଥିରେ ଅଠା ମିଶାଇ ତିଆରି ହୋଇଛି। ତ ଦ୍ୱିତୀୟ ଜିନିଷ ହେଉଛି କି ଯେମିତିକି କାଠରେ ଆମେ ତିଆରି କରୁ ରଥକୁ, ତ କାଠରୁ ହିଁ ତ କାଗଜ ପ୍ରସ୍ତୁତ, ତ ସେହି କାଗଜକୁ ନେଇକି ମୁଁ ତିଆରି କରିଛି। କାଗଜକୁ କେହି ପ୍ରାଧାନ୍ୟ ବିଶେଷତଃ ଦେଉନାହାନ୍ତି ଆଜିକା ଡେଟ୍ରେ, ଏହା ଏକ ମଧ୍ୟ କଳା ପେପର୍ ମାସେ ବୋଲି କୁହାଯାଏ, ତ ଏହାକୁ ବିଶେଷତଃ ପ୍ରାଧାନ୍ୟ ଦିଆହେଉନାହିଁ, ତ ସେଥିପାଇଁ ଏହାକୁ ବଢ଼େଇବା ପାଇଁ ମୁଁ ଏହାକୁ ଆରମ୍ଭ କରିଛି। ଏ କଥା କୁହାଯାଉଛି ଯେମିତି ପୁରୀରେ ମହାପ୍ରଭୁଙ୍କର ଚକ ଥାଏ, ରଥର ଚକ ଯେମିତି ଷୋହଳଟି ଥାଏ, ଦେବୀ ସୁଭଦ୍ରାଙ୍କର ବାରଟି ଏବଂ ବଳଭଦ୍ର ବଡ଼ ଠାକୁରଙ୍କର 14 ରଥ, ଏଇ ଯେଉଁ ରଥ ଚକ ପ୍ରସ୍ତୁତ କରୁଛନ୍ତି କ'ଣ କେମିତି ପ୍ରସ୍ତୁତ କରୁଛନ୍ତି? ପୁରୀ ସହ ଯେଉଁ କହୁଛନ୍ତି ଟିକିଏ ସାମଞ୍ଜସ୍ୟ ରହିଛି, ଯେଉଁଭଳି ଏବେ ପୁରୀରେ ଜଗନ୍ନାଥଙ୍କୁ ଯେମିତି ଦେଖିବେ ଅବିକଳ ଆପଣ ତିଆରି କରିଥିବା ଯେଉଁ ତିନି ରଥ, ସେଭଳି ମଧ୍ୟ ଲୋକମାନେ ଦେଖିପାରିବେ ବା ଏଥର ଗାଇଡ଼ଲାଇନ୍ ମାନିକି ଯେଉଁଭଳିଆ କରୋନା ଗାଇଡ଼ଲାଇନ୍ ମାନିକି ଯେମିତି ଦର୍ଶନ କରିପାରିବେ ସେଇଭଳି ଦର୍ଶନ ମାନେ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କ'ଣ କେମିତି ସବୁ ରଥ କ'ଣ କ'ଣ ଲାଗିଛି ଏହାର ସମ୍ପୂର୍ଣ୍ଣ ଟିକିଏ ଆମକୁ ଦର୍ଶକମାନଙ୍କୁ ଜଣେଇଲେ ଟିକିଏ ଆମେ ଜାଣିପାରିବୁ ପ୍ରକୃତରେ ଆପଣ ହଁ ଜଗନ୍ନାଥଙ୍କୁ ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ହଁ, ତ ପ୍ରଥମ ଜିନିଷ ତ ହେଉଛି ଚକ ପାଖରୁ ଅଲଟ ଶୁଆ ତା'ର ଦଧିନଉତି ପର୍ଯ୍ୟନ୍ତ ସମସ୍ତ ଜିନିଷ କାଗଜରେ ପ୍ରସ୍ତୁତ ହୋଇଛି। ଚକକୁ ପ୍ରଥମ ତ କାଗଜକୁ କାଟି ତାକୁ ରୋଲ୍ କରି ସେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16 ଚକ, ସୁଭଦ୍ରାଙ୍କ ରଥରେ 12 ଚକ, ବଳଭଦ୍ରଙ୍କ ରଥରେ 14 ଚକ ହୋଇଛି। ତ ପ୍ରଥମ ତ ରଥର ସମସ୍ତ ପାର୍ଟ କାଗଜରେ ତିଆରି ହୋଇଛି, କାଗଜକୁ ଗ୍ରାଇଣ୍ଡ କରି ସେଥିରେ ଅଠା ମିଶାଇ ପୁରା ଚକ ପ୍ରଥମେ ସମ୍ପୂର୍ଣ୍ଣ ତିଆରି ସରିଲା ପରେ 42 ଟୋଟାଲ 42 ଚକ ସରିଲା ପରେ, ତାପରେ ରଥର ପୁରୀ ରଥରେ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ କାମ ହୁଏ ସେହି ସେହି ସମୟରେ ସେହି କାମ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିକି ଏଣ୍ଡ କରିଛି। ଆଉ ହାତରେ ସମସ୍ତ ଯେତିକି ଚିତ୍ର ହୁଏ ରଥରେ ଖୋଦେଇ ହେଇ ଚିତ୍ର ହୁଏ, ପଟ୍ଟଚିତ୍ର ବିଶେଷତଃ ତାକୁ କୁହାଯାଏ, ତ ସେ ସମସ୍ତ ପଟ୍ଟଚିତ୍ର ମଧ୍ୟ ମୁଁ ନିଜେ ହାତରେ ସବୁ ପେଣ୍ଟିଂ କରିଛି। ଆଉ କୌଣସି ପ୍ରକାର ଷ୍ଟିକର ୟୁଜ୍ କରାଯାଇ ନାହିଁ, ସମସ୍ତେ ପାର୍ଶ୍ୱ ଦେବତା ପାଖରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ସବୁ ହାତରେ ଚିତ୍ରିତ ହୋଇଛି ଆଉ କାଗଜରେ ତିଆରି ହୋଇଛି। ଘୋଡ଼ାକୁ ପ୍ରଥମ ତ ତାକୁ ସାଇଜ୍ରେ ସେମ୍ ସାଇଜ୍ରେ ହେବା ଦରକାର, ସେଥିପାଇଁ ସାଇଜ୍ରେ ତାକୁ କାର୍ଡ଼ବୋର୍ଡ଼କୁ କାଟିକି ତାକୁ ଓଦା କରାହେଲା ହେଲା ପରେ ସେଥିରେ କାଗଜ ମଣ୍ଡରେ ଅଠା ମିଶାଇ ତା ଉପରେ ଘୋଡ଼ାର ଆକୃତି ଦିଆହେଇଛି, ତାକୁ ସମସ୍ତ ରଥରେ 4-4 ଲେଖାଏଁ ଯୋଡ଼ା ହେବ। ଜଗନ୍ନାଥଙ୍କର ଧଳା ଘୋଡ଼ା 4, ବଳଭଦ୍ରଙ୍କର କଳା ଘୋଡ଼ା 4, ସୁଭଦ୍ରାଙ୍କର କସରା ଘୋଡ଼ା 4।
ଆଜ୍ଞା। ତା ସହିତ ଆମେ ଦେଖୁଛୁ ଆଉ ଅନ୍ୟାନ୍ୟ ଯେଉଁ ରଙ୍ଗ ସବୁ ବ୍ୟବହାର କରୁଛନ୍ତି, ଇଏ କେଉଁ ପ୍ରକାର ରଙ୍ଗ? ଆମେ ଦେଖୁଛୁ ଯେଉଁଭଳିଆ କେମିକାଲ ରଙ୍ଗ ଅଛି କି ନାହିଁ ଏଥର, ନା ହର୍ବାଲ ରଙ୍ଗ ୟୁଜ୍ କରୁଛନ୍ତି। ତା ସହିତ ଆମେ ଦେଖୁଛୁ ଯେଉଁଭଳିଆ ଯେଉଁ ରଥ ତିନି ଟେଙ୍କର ଯେଉଁ ଯେଉଁ କପଡ଼ା ଥାଏ, ସେ କପଡ଼ା ମଧ୍ୟ ଆପଣ ସବୁ ଦେଇଛନ୍ତି, ଏଗୁଡ଼ାକୁ ସବୁ ପ୍ରସ୍ତୁତ କରୁଛନ୍ତି। ଇଏ କେବେଠୁ ରଥ ପ୍ରସ୍ତୁତ ଆରମ୍ଭ ହେଲା, କାହିଁକି ଏମିତି ଗୋଟେ ଚିନ୍ତାଧାରା ଆସିଲା କି ନା ମୁଁ ରଥ ପ୍ରସ୍ତୁତ କରିବି? ଠିକ୍ ରଥ ଯେବେଠୁ ପୁରୀରେ ହୁଏ ତ ସେବେଠୁ ପ୍ରସ୍ତୁତ ହୋଇଛି, ଆଜି କେତେ ଦିନ ଲାଗିଗଲା ଆପଣଙ୍କୁ ତିନି ରଥ ପ୍ରସ୍ତୁତ କରିବା ପାଇଁ, ଆଉ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି ରଥ? ରଥ ପ୍ରଥମ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ସମ୍ପୂର୍ଣ୍ଣ ରୂପେ, କେବଳ ଘୋଡ଼ା ଲାଗିବା ବାକି ଅଛି, ଆଉ ସାଇଟ୍ରେ ସବୁ ବାଡ଼ା ଲାଗିବ। ପ୍ରଥମ ଏଇ ଅକ୍ଷି ତୃତୀୟା ପାଖରୁ ଆରମ୍ଭ କରିଥିଲି ରଥ ତିଆରି, ପୁରୀରେ ଯେଭଳିଆ ରଥ ତିଆରି ଯେଉଁ ପର୍ଯ୍ୟାୟରେ ହୁଏ ସେଇ ପର୍ଯ୍ୟାୟରେ ହିଁ କମ୍ପ୍ଲିଟ୍ କରିଛି ମୁଁ ତାକୁ। କ'ଣ କ'ଣ ଇଚ୍ଛା ଥିଲା ଗୋଟେ, ମାନେ ମହାପ୍ରଭୁଙ୍କର ଏବେ ଯେଉଁ ରଥ କରିବା ପାଇଁ ଇଚ୍ଛା କେମିତି ଆସିଲା, କ'ଣ ଗୋଟେ ଏମିତି ଭାବିଲେ ଯେ କି ନା ମହାପ୍ରଭୁଙ୍କୁ ତିନି ରଥଙ୍କୁ ଏମିତି ପୁରା ରୂପ ଦେବି ବୋଲି? ଯେମିତିକା କି ପଚାରିଲେ କି ଆପଣ କ'ଣ ଇଚ୍ଛା ଥିଲା, ଇଚ୍ଛା ତ ପ୍ରଥମ ଜିନିଷ ହେଉଛି ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୌଣସି ମାନେ ଭକ୍ତ ଟାଣିପାରିବେ ନାହିଁ, କେବଳ ସେବାୟତଙ୍କ ଦ୍ୱାରା ଟଣା ହେବ। ତ ସେଥିପାଇଁ ମୋର ଇଚ୍ଛା ହେଲା କି ଜଗନ୍ନାଥଙ୍କ ରଥକୁ ତ ସମସ୍ତେ ଯାଇକି ଦର୍ଶନ କରିପାରିବେନି, ଟାଣିପାରିବେନି, ତ ଅବିକଳ ଜଗନ୍ନାଥଙ୍କ ରଥ ଯଦି ତିଆରି କରେ ତ ସମସ୍ତେ ଟାଣିପାରିବେ। ଦ୍ୱିତୀୟ ଇଚ୍ଛା ଥିଲା କି ମାଆଙ୍କୁ ନେଇକି ରଥଯାତ୍ରା ଦେଖାଇବାର ଇଚ୍ଛା ଥିଲା, ତ ସେଇ ଇଚ୍ଛା ତ ଏ ବର୍ଷ ପୂରଣ ହୋଇପାରିଲା ନାହିଁ, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରଥକୁ ହାତରେ ବନେଇକି ଅବିକଳ ରଥ ବନେଇକି ମାଆଙ୍କ ପାଇଁ ଇଚ୍ଛା ଥିଲା ଯେ କି ମାଆ କେମିତି ଦର୍ଶନ କରିବି ଜଗ, ସେଥିପାଇଁ ଆପଣ ଏଭଳିଆ ରଥ ପ୍ରସ୍ତୁତ କଲେ। ଗୋଟେ ଚିତ୍ରଶିଳ୍ପୀ ହିସାବରେ ଆପଣ ଯେମିତି କହୁଥିଲେ, ଯଦି ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚିତ୍ର ଯଦି ଜଣେ ଚିତ୍ରଶିଳ୍ପୀ ଆଙ୍କି ନାହିଁ, ତା'ର ଚିତ୍ରଶିଳ୍ପୀର ଜୀବନ ମାନେ ଧନ୍ୟ ହୋଇନି, ଏକଥା କ'ଣ? ମହାପ୍ରଭୁଙ୍କ ରଥ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚିତ୍ର ଯେତେ ପର୍ଯ୍ୟନ୍ତ ଜଣେ ଚିତ୍ରଶିଳ୍ପୀ ଆଙ୍କି ନାହିଁ ସେ ସମ୍ପୂର୍ଣ୍ଣ ହୁଏ ନାହିଁ, କାରଣ ମହାପ୍ରଭୁଙ୍କର ତିନିଟି ରଙ୍ଗ ଯେଉଁ ବ୍ୟବହାର ହୁଏ, ଧଳା କଳା ନାଲି, ସେଇ ତିନିଟି ରଙ୍ଗରେ ଜୀବନ ମଧ୍ୟ ସମ୍ପ୍ରସାରିତ, ତ ଏଇ ତିନିଟା ରଙ୍ଗ ଲାଇଫ୍ରେ ସବୁବେଳେ ରହିଛି। ଆଉ ଜଗନ୍ନାଥଙ୍କର ଯେଉଁ ମାନେ ଆକାର, ସେ ଆକାରରେ ହିଁ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ସବୁ ଜିନିଷ ତା ଭିତରେ ପରିପୃଷ୍ଟିତ, ତ ସେଥିପାଇଁ ଜଗନ୍ନାଥଙ୍କର ଚିତ୍ର ଯେତେ ପର୍ଯ୍ୟନ୍ତ ଜଣେ ଆର୍ଟିଷ୍ଟ କରିନାହିଁ ସେତେ ପର୍ଯ୍ୟନ୍ତ ସେ ଏଇ ଇଚ୍ଛା ଥିଲା। ଦେଖୁଥିଲେ ଯେଉଁଭଳି ଭାବେ ଶୁଣୁଥିଲେ ସମସ୍ତ କଥା କି ମାଆଙ୍କର ଏଥର ନେଇକି ଯିବା ପାଇଁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଇଚ୍ଛା ଥିଲା, ହେଲେ କୋଭିଡ଼ କଟକଣା ଯୋଗୁଁ ସେ ଇଚ୍ଛା ପୂରଣ ହୋଇପାରିଲା ନାହିଁ, କିନ୍ତୁ ଠିକ୍ ରୂପ ଦେବା ପାଇଁ ନିଜେ ପ୍ରସ୍ତୁତ କଲେ କେଉଁଭଳି ଭାବେ ମାଆଙ୍କୁ ଏଇଠି ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରକୁ ଦେଖାଇବେ ବା ଦର୍ଶନ ଦେବେ, ସେଥିଲାଗି ଅକ୍ଷି ତୃତୀୟ ଠାରୁ ଆରମ୍ଭ କରିଥିଲେ ତାଙ୍କର ରଥ ନିର୍ମାଣର କାର୍ଯ୍ୟ, ଏବଂ ବର୍ତ୍ତମାନ ଯେଉଁ ଆସନ୍ତାକାଲି ଘୋଷଯାତ୍ରା ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି, କେବଳ ଯେଉଁ ଅଶ୍ୱ ଲାଗିବା ଘୋଡ଼ା ଲାଗି ହେବ ଏବଂ ଅନ୍ୟାନ୍ୟ ଯାହା ପେଣ୍ଟିଂ ଅଛି ସେ ମଧ୍ୟ କାର୍ଯ୍ୟ ସରିବ, ଏବଂ ଆସନ୍ତାକାଲି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ ତିନି ରଖ ବଡ଼ ଦାଣ୍ଡରେ ଗଢ଼ିବା ପାଇଁ। ଆଜ୍ଞା, ଆମେ ମଧ୍ୟ ଦେଖୁଛୁ ଆପଣ ମଧ୍ୟ ସହଯୋଗ କରୁଛନ୍ତି, କ'ଣ କେମିତି ଆରମ୍ଭ କଲେ, କେତେ ସମୟ ଏଥିରେ ଦେଉଛନ୍ତି ଆପଣ ରଥ? ବହୁତ ମାନେ ବହୁତ ସମୟ ଦିଆହେଉଛି, ମୋତେ ଯେତେବେଳେ ଡାକନ୍ତି ଆସିବା ପାଇଁ କରିବା ପାଇଁ ମୁଁ ଆସିକି କରେ, ହେଲ୍ପ କରେ ତାଙ୍କୁ। ବହୁତ ଭଲ ଲାଗୁଛି ଯେ ଠାକୁରଙ୍କୁ ତିଆରି କରିବା ତାଙ୍କୁ ହେଲ୍ପ କରିଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ରଥ ତିଆରି କରୁଛନ୍ତି, ଏଭଳିଆ ସୁଯୋଗ ମିଳିବା ଜଣେ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ଯେ ରଥରେ ତ ଯାଇ ହେଉନି ପୁରୀକୁ, ତ ଏଠି ଆମେ ତିଆରି କରୁଛେ, ତ ବହୁତ ଖୁସି ଲାଗୁଛି, ଆଉ ମୁଁ ତାଙ୍କୁ ସାହାଯ୍ୟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆସିବେ ଦର୍ଶନ କରି ଆପଣଙ୍କ ତିନି ରଥକୁ ଭକ୍ତ ସବୁ ଆସିବେ? ଆଜ୍ଞା, ଆସି ଦର୍ଶନ କରି ଠାକୁରଙ୍କୁ ଗଡ଼ାଇ ଜୁହାର ହେଇକି ଯିବା ଆଉ। ସେ ମଧ୍ୟ ଉତ୍ସାହିଛନ୍ତି କାହିଁକି ନା ଯେହେତୁ ତିନି ଠାକୁରଙ୍କର ରଥ ନିର୍ମାଣରେ ତାଙ୍କର ମଧ୍ୟ ସହଯୋଗ ରହିଛି, ସେଥିପାଇଁ ସେ ମଧ୍ୟ ଖୁସି, କାହିଁକି ନା ଜଗନ୍ନାଥଙ୍କ ଦ୍ୱାରା ସବୁ ଯେ କଳାକାର ହେଉ ବା ଯିଏ ଚିତ୍ରଶିଳ୍ପୀ ହୁଅନ୍ତୁ, ମହାପ୍ରଭୁଙ୍କର ଯଦି ହାତ ନ ରହିବ ତ କୌଣସି ଚିତ୍ରଶିଳ୍ପୀ ତା ଶୀର୍ଷରେ ପହଞ୍ଚିପାରିବ ନାହିଁ, ସେଥିପାଇଁ ସେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ମାଉସୀ, ପୁଅ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯାଉଛି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁ ଇଚ୍ଛା ଥିଲା କୋଭିଡ଼ କଟକଣା ମଧ୍ୟରେ ମାନେ ବାଧକ ସାଜିଲା, ତ ସେଥିପାଇଁ ପୁଅ ଆଜି ଆପଣଙ୍କ ପାଇଁ ତିନି ରଥ ଘର ପାଖରେ ଠିଆ କରିଛି। ଏଭଳି ପୁଅ ଏଭଳି ଯେଉଁ ଇଏ କହୁଛନ୍ତି ମହାପ୍ରଭୁ ସବୁଠୁ ହେଉଛନ୍ତି ବଡ଼, ତାଙ୍କର ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ପୁଅ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତି, କ'ଣ କହୁଛନ୍ତି ଆଗରୁ ପ୍ରଥମ ଅନୁଭୂତି କ'ଣ? ହଁ, ମୁଁ ତ ବହୁତ ଖୁସି, ମୁଁ ଚାହୁଁଥିଲି ପୁରୀ ରଥଯାତ୍ରା ଦେଖିବି ବୋଲି, ସିଏ ମୋତେ କହିଲା ହଁ ମୁଁ ନେଇଯିମି ପୁରୀ ରଥଯାତ୍ରା ଦେଖାଇବା ପାଇଁ ମୁଁ ନେଇଯିବି, କିନ୍ତୁ କୋଭିଡ଼ ଯୋଗୁଁ ତ ଯାଇ ହେଲା ନାହିଁ, ସେଥିପାଇଁ ସିଏ ତିନୋଟି ରଥ ତିଆରି କଲା, କହିଲା ମୁଁ କରିକି ଏଇଠି ତୋତେ ଦେଖାଇଦେବି, ସେଥିପାଇଁ ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିବେ, ପୁଅର ଏ ଯେଉଁ ଇଚ୍ଛା ଆଗ୍ରହ ଆଜି ଦେଖୁଛନ୍ତି ପୁରା ସଫଳ ରୂପ ଦେବା ପାଇଁ ଯାଉଛନ୍ତି, ଆଉ କିଛି ସମୟ ବୋଲି କ'ଣ କହିବେ? ହଁ, ସିଏ ତ ଜଗନ୍ନାଥଙ୍କୁ ତ ସିଏ ବହୁତ ଭକ୍ତି କରେ, ଆଉ ପୁରୀ ରଥ ଭଳି ଜଗନ୍ନାଥଙ୍କୁ ତିଆରି କରୁଛି, ପୁରୀ ରଥ ଭଳି କରୁଛି ସିଏ।
ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆପଣ ମଧ୍ୟ ଦେଖୁଛନ୍ତି ପ୍ରାୟ ଯେଉଁଭଳିଆ ନନ୍ଦୀଘୋଷ ରଥରେ ପାଖାପାଖି 16 ଚକ ଥାଏ ଏବଂ ମା ସୁଭଦ୍ରାଙ୍କର 12 ଏବଂ ବଡ଼ ଠାକୁର ବଳଭଦ୍ରଙ୍କର 14 ସେ ମଧ୍ୟ। ଆଚ୍ଛା ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି ସେମାନେ କହୁଛନ୍ତି ଯେ କି ପ୍ରତୀକ କହୁଥିଲେ ଯେ କି ପାଖାପାଖି ଏ ସବୁ ଜିନିଷ କାଗଜରେ ତିଆରି ହେଇଛି, ଏ ଯେଉଁ ଅକ୍ଷି ତୃତୀୟା ଠାରୁ ଆରମ୍ଭ ହେଲା କେମିତି କ'ଣ ପ୍ରସ୍ତୁତି, କେତେ ସମୟ ସେ ଏଥିରେ ଦେଇଛନ୍ତି? ସିଏ ରାତି 12 ପର୍ଯ୍ୟନ୍ତ ବସିଥାଏ ତିଆରି କରିବା ପାଇଁ, ମୁଁ ଶୋଇଥିବି ଉଠିକି ଦେଖେ ସେ ତିଆରି କରୁଥାଏ। ଦିନରେ ସିଏ 8 ଦେଇଦିଏ, ସନ୍ଧ୍ୟା ପାଖରୁ ସିଏ ପୁଣି ବସେ, ଯାହା ଖାଇ ଖୁଆ ଦେଇସାରିଲା ପରେ ପୁଣି ସିଏ ବସେ ସିଏ ରାତି 12 ପର୍ଯ୍ୟନ୍ତ। କାଗଜରେ ହେବ ନା ଟିକେ ଟିକେ କାମ, ସେଗୁଡ଼ାକ ଏ କାମ ହେଲା ଟିକେ ଅଳ୍ପ ଛୁଟିଆ ଛୁଟିଆ କାମ, ତାକୁ ସିଏ ନିଜେ କରିଛି। ଏଇସବୁ ଯେଉଁ ତିଆରି କରିଛି ପଟ୍ଟଚିତ୍ର ସେ ନିଜେ ତିଆରି କରିଛି। ହଁ କହିବେ ସେ ଯେତିକି ଯେଉଁ କଥା କହିବେ, ବହୁତ ଖୁସି। ଏଇ ଯେ ପଟ୍ଟଚିତ୍ର ତିଆରି କରିଛି ଛୋଟ ଛୋଟ କାଗଜରେ, ଆମେ ବହୁତ ଖୁସି, ମୋତେ ବହୁତ ଭଲ ଲାଗେ ଦେଖିଲେ। ପୁରା ସମ୍ପୂର୍ଣ୍ଣ ରଥକୁ ଯେଉଁ ପୁରୀ ରଥ ଅବଦାନ ଭଳିଆ ଲାଗୁଛି। ଇଏ ଯେଉଁ ପ୍ରୟାସ କି ମାଆଙ୍କୁ ଜଗନ୍ନାଥକୁ ଯେମିତି ହେଲେ ଦେଖେଇବି, ଆଜି ସେ କାମ ସବୁ ଯାଉଛି, ଆସନ୍ତାକାଲି ଘରେ କେମିତି କ'ଣ ପ୍ରସ୍ତୁତି ହେଇଛି? 3 ରଥ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି, ଆପଣଙ୍କ ବଡ଼ ଦାଣ୍ଡ ବି ପ୍ରସ୍ତୁତ, ଆପଣମାନେ କେତେ ପ୍ରସ୍ତୁତ କାଲି ସକାଳେ ରଥ ଟାଣିବା ପାଇଁ? ହଁ ପ୍ରସ୍ତୁତ ଅଛୁ। ବାହାରକୁ ବାହାର କରିକି କରିବୁ, ନେଇକି ଟାଣିବୁ ଆଉ। ପୁରୀ ଯାଇଥିଲେ ଯେମିତି ଯାହା ଅନୁଭବ ହେଇଥାନ୍ତା, ଏଇଠି ସେୟା ହେବ ବୋଲି ଆପଣ ବର୍ତ୍ତମାନ ସବୁବେଳେ କୁହେ ତାକୁ, ମୁଁ ଟିକେ ପୁରୀ ଯାଇଥାନ୍ତି ଆଉ ରଥ ଦେଖିଥାନ୍ତି, ଆଉ ତ କୋଭିଡ଼ ଯୋଗୁଁ ତ ଯାଇ ହେଲା ନାହିଁ, ସେଇଥି ହଁ ସେଥିପାଇଁ ସେ ତିଆରି କରିଛି ଆଉ। ହଁ ହଁ ମୁଁ କହିଥିଲି, ସିଏ ଆପଣ କହିଥିଲେ ମୁଁ ବହୁତ ଯେଉଁ କେମିତି ସେଠୁ ଆରମ୍ଭ ହେଲା ରଥ କରିକି ତତେ ଦେଖାଇଦେମି। ସାମିଲ ହେଇଛନ୍ତି ରଥଯାତ୍ରା ପାଇଁ ପ୍ରସ୍ତୁତି? ଆମ ଘରର ସମସ୍ତେ ସଦସ୍ୟ, ହଁ ସବୁ ସଦସ୍ୟ ସାମିଲ ଦେଖୁଥିଲେ। ଯେଉଁଭଳି ଭାବେ ପ୍ରତୀକ ମାଆଙ୍କର ଆମେ ପ୍ରତୀକ୍ଷା ଶୁଣିଥିଲେ, ତା ସହିତ ପ୍ରତୀକ ମଧ୍ୟ ପ୍ରତୀକ୍ଷା ଆମେ ଶୁଣିଥିଲେ, ବର୍ତ୍ତମାନ ଯେଉଁଭଳି ଭାବେ ପୁରୀରେ ରଥ ବା ଯେଉଁ 3 ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ 3 ରଥ ଅଛି, ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ବଡ଼ ଠାକୁର ବଳଭଦ୍ରଙ୍କର, ସେ ରଥ ଯେଉଁଭଳି ଭାବେ ପୁରୀରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି, ଏଠାରେ ମଧ୍ୟ ପ୍ରତୀକ ଘରେ ମଧ୍ୟ 3 ରଥ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟାୟରେ ରହିଛି, ଏବଂ କେବଳ ବାକି ରହିଛି ଆସନ୍ତାକାଲି ଘୋଷଯାତ୍ରା, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ବଡ଼ ଯାତ୍ରା, ସେ ବଡ଼ ଯାତ୍ରା କେମିତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ମା ପୁରୀ ଯିବା ପାଇଁ ଚାହୁଁଥିଲେ, ଯେହେତୁ କୋଭିଡ଼ କଟକଣା ମଝିରେ ବାଧକ ସାଜିଲା, ସେଥିପାଇଁ ପ୍ରତୀକ ମାଆଙ୍କୁ ଆଶ୍ୱାସନା ଦେଇଥିଲେ କି ନା ମା ଯେଭଳି ହେଉ ମହାପ୍ରଭୁଙ୍କ ଦର୍ଶନ ତୁମକୁ କରାଇବି ଏବଂ ରଥଯାତ୍ରାରେ ରଥ ମଧ୍ୟ ଟଣା କରିବି। ସେଥିଲାଗି ଅକ୍ଷି ତୃତୀୟା ଠାରୁ ଆରମ୍ଭ କରିଥିଲେ ତାଙ୍କର ଏହି ରଥ ତିଆରି କାର୍ଯ୍ୟକ୍ରମ, ଏବଂ ଆସନ୍ତାକାଲି ତାହା ସମ୍ପୂର୍ଣ୍ଣ ବାସ୍ତବ ରୂପ ନିଆଯାଉଛି, ଏବଂ ଏଠାରେ ବଡ଼ଦାଣ୍ଡରେ ରଥ ଗଢ଼ିବ ଏବଂ ମାଆଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।